ମନେକର କି ଚୋରି କରିବାକୁ ମନେକର କି ଆସିଲା ତ ଗାଡ଼ି ଆପଣଙ୍କର ବିପ୍ ସାଉଣ୍ଡ ହେବ ତା ସହିତ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ନୂଆ ଲୁକ୍ରେ ଇ ଭେହିକିଲ୍ ଦୂରରୁ ଦେଖିଲେ ଅଟକି ଯିବେ ଏବଂ ନିଶ୍ଚିତ ଭାବେ ଭାବିବେ କେଉଁ ଗୋଟେ ଭଲ ବ୍ରାଣ୍ଡେଡ଼ର ପେଟ୍ରୋଲ ଗାଡ଼ି ବୋଲି ଭାବିବେ, କିନ୍ତୁ ଲୁକ୍କୁ ଦେଖିଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଟକିବେ। ତାଙ୍କ ଯିଏ ଯେଉଁଟା ପହଞ୍ଚୁ ଆସିକି ଉତ୍କଳ ଇଭିରେ ଗାଡ଼ିକୁ ଲଞ୍ଚ କରିଛନ୍ତି, ଆଲୋଚନା କରିବା ଗାଡ଼ି ବିଷୟରେ ବିସ୍ତୃତ ଭାବରେ। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଦୂରରୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ପେଟ୍ରୋଲ କିମ୍ବା ବଡ଼ ବ୍ରାଣ୍ଡେଡ଼ କମ୍ପାନୀର ଯେଉଁ ପେଟ୍ରୋଲ ଇ ବାଇକ୍ ପେଟ୍ରୋଲ ବାଇକ୍ ଆସେ, ପେଟ୍ରୋଲ ସ୍କୁଟି ଆସେ, ସେହିପରି ଲାଗୁଛି। ପ୍ରକୃତରେ ଏଇ ମଡ଼େଲ କ'ଣ, ୟା ବିଷୟରେ ଟିକେ କହିବେ। ନମସ୍କାର, ମୁଁ ଜିତେନ୍ଦ୍ର, ମୁଁ ଆପଣଙ୍କୁ ଉତ୍କଳ ଇଭିକି ସ୍ୱାଗତ କରୁଛି। ତ ଆମର ଇଏ ନୂଆ ମଡ଼େଲ ଜେଲିଓ ତରଫରୁ ଲଞ୍ଚ ହେଇଛି। ଆପଣ ଏ ଗାଡ଼ି ଦେଖିପାରୁଥିବେ, ଆପଣଙ୍କୁ ନର୍ମାଲି ପେଟ୍ରୋଲ ଗାଡ଼ି ଭଳିଆ ଦେଖାଯାଉଛି ଆପଣ ଏଇ ଗାଡ଼ି। ତ ଇଏ ପେଟ୍ରୋଲ ଗାଡ଼ି ଲୁକ୍ରେ ଆପଣଙ୍କର ଏଇ ଇଲେକ୍ଟ୍ରିକ୍ ସ୍କୁଟର। ତ ଏଇ ଗାଡ଼ି ହେଉଛି ଆମର କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ। ଏଇ ଗାଡ଼ିରେ 90% ପାର୍ଟସ୍ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ, ଆମ ଜେଲିଓ ତରଫରୁ ନିଜର ଆମର R&D ଅଛି, ନିଜର ମ୍ୟାନୁଫ୍ୟାକ୍ଚରିଂ 90% ବଡି ପାର୍ଟସ୍। ଇଏ ମେକ୍ ଇନ୍ ଇଣ୍ଡିଆ ବି ନୁହେଁ, ଇଏ ହେଉଛି ମେଡ୍ ଇନ୍ ଇଣ୍ଡିଆ, ଯେଉଁଟାକି ଆମେ ଗର୍ବରେ କହିପାରୁଛୁ ଆମ ଗାଡ଼ି ମେଡ୍ ଇନ୍ ଇଣ୍ଡିଆ ଗାଡ଼ି। ଆଉ ଏଇ ଗାଡ଼ିର ମେନ୍ ପ୍ଲସ୍ ପଏଣ୍ଟ ହେଉଛି ଆପଣ ଆଗ ଚକ ଆଉ ପଛ ଚକ ଆପଣ 12 ଇଞ୍ଚରେ ପାଇବେ, ଯେଉଁଟାକି ଆପଣ ରଫ୍ ରାସ୍ତାରେ ଚଲାଇବା ପାଇଁ ଆପଣଙ୍କୁ ଭଲ କମ୍ଫର୍ଟେବୁଲ୍ ଫିଲ୍ ହେବ। ଯେମିତିକି ଆପଣ ଦେଖନ୍ତୁ ଏଇ ଆର ବଡି ପାର୍ଟସ୍ ଅଛି, ଫାଇବର ଆଇଟମ୍, ଏଇ ଫାଇବର ଆଇଟମ୍ ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ। ଆର ଚେଚିସ୍ କମ୍ପ୍ଲିଟ୍ଲି ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ, ଆଉ ଚେଚିସ୍ର ଖାଲି ୱେଟ୍ ହେଉଛି 28 କେଜି। ଦେନ୍ ଆପଣଙ୍କର ଦେଖୁଛନ୍ତି ଲାଇଟ୍, ଇଏ ସବୁ ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ। ଆଉ ଏପଟକୁ ଆସନ୍ତୁ, ଆପଣ ଗାଡ଼ିର ଫିଚର୍ ଆପଣ ଦେଖୁଛି, ମାନେ ଇଭିନ୍ ଲକ୍ ବି ଆମର ମେଡ୍ ଇନ୍ ଇଣ୍ଡିଆ, ଏଭ୍ରିଥିଙ୍ଗ ଆମେ ଚେଷ୍ଟା କରିଛୁ ମେଡ୍ ଇନ୍ ଇଣ୍ଡିଆ ଦେବାକୁ। ଆପଣ ଦେଖନ୍ତୁ ଗାଡ଼ି ଯେତେବେଳେ ଆପଣ ଅନ୍ କରୁଛନ୍ତି, ଆପଣଙ୍କ ଗାଡ଼ି ଆପଣ ପାର୍କିଂ ମୋଡ଼ରେ ରହିବ। ପାର୍କିଂ ମୋଡ଼ରେ ରହିଲେ କ'ଣ ହେବ, ଆପଣ ଗାଡ଼ି ଏକ୍ସିଲେଟର୍ ମୋଡ଼ିଲେ ବି ଆପଣ ଗାଡ଼ି କୁଆଡ଼େ ଯିବାର ନାହିଁ। ଦେନ୍ ଆପଣଙ୍କର ଏଇଠି ଷ୍ଟାର୍ଟ ବଟନ୍ ଦେଇଛି, ଆକୁ ଆପଣ ଥରେ ପ୍ରେସ୍ କରୁଛନ୍ତି, ଆପଣଙ୍କର ପାର୍କିଂ ମୋଡ଼ ହଟିଗଲା, ଦେନ୍ ଆପଣଙ୍କ ଗାଡ଼ି ଗଢ଼ିଲା। ଆଉ ଏଇ ଗାଡ଼ିରେ ଗୋଟେ ଭଲ ଜିନିଷ ଦେଇଛି କ'ଣ, ଏଇଥିରେ ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ୍ ଦେଇଛି। ଆପଣମାନଙ୍କ ଲଙ୍ଗ୍ରେ ଯାଉଛନ୍ତି, ଏଇ ବଟନ୍ ଥରେ ପ୍ରେସ୍ କରିଦେବେ, ଗୋଟେ ସ୍ପିଡ଼୍ରେ ଗାଡ଼ି ଲକ୍ ହେଇଗଲା, ତ ଗାଡ଼ି ଚାଲିଲା ଗୋଟେ ସ୍ପିଡ଼୍ରେ ଚାଲିଲା। ଆପଣ ଯେକୌଣସି ମାନେ ଯଦି ଏକ୍ସିଲେଟର୍ ମୋଡ଼ୁଛନ୍ତି କିମ୍ବା ବ୍ରେକ୍ ମାରୁଛନ୍ତି, ତ କ୍ରୁଜ୍ କଣ୍ଟ୍ରୋଲ୍ ଅଟୋମେଟିକ୍ କଟିଯିବ। ଦେନ୍ ଆପଣଙ୍କର ଏଠି ଚାର୍ଜିଂ ସିମ୍ବଲ୍ ସବୁ ରହିଲା, ଏବେ ଫୁଲ୍ ଦେଖାଉଛି, ଯେତେବେଳେ ଆପଣଙ୍କ ଚାର୍ଜ କମି କମି ଯିବ, ଗୋଟେ ଗୋଟେ ଘର କମି କମି ଆସିବ। ତ ଏଇ ଗାଡ଼ିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଥରେ ଚାର୍ଜ କଲେ ଏଇ ଗାଡ଼ି 120 କିଲୋମିଟର ଯିବ, ମାତ୍ର 82,000, ମାତ୍ର 82,000 ଖର୍ଚ୍ଚ କଲେ ଆପଣ ଗାଡ଼ି 120 କିଲୋମିଟର ମାଇଲେଜ୍ ଦେଖାଉଛି। ଆମର ଏ ଗାଡ଼ି ଆମର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 72,000 ରୁ 96,000 ଯାଇ ଆମର ଗାଡ଼ି ଅଛି। ମାନେ ବ୍ୟାଟେରୀ ନେଇକି ଆପଣ କେଉଁ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆପଣ ଯଦି ଲିଡ୍ ଏସିଡ୍ ଯାଉଛନ୍ତି ଟିକିଏ କମ୍ ପଇସା ପଡ଼ିବ, ଯଦି ଲିଥିୟମ୍ ଯାଉଛନ୍ତି ଟିକିଏ ଅଧିକ ପଡ଼ିବ। ଆଉ ଲିଡ୍ ଏସିଡ଼୍ରେ ଆପଣଙ୍କ ବର୍ଷେ ୱାରେଣ୍ଟି ରୁହେ, ଆଉ ଲିଥିୟମ୍ରେ 3 ବର୍ଷ ୱାରେଣ୍ଟି ରୁହେ। ଆମେ କେଉଁଠି ନା କେଉଁଠି ଆଲୋଚନା କଲେ ଗାଡ଼ିର ପାର୍ଟ ନେଇକି ଆଲୋଚନା କଲେ, ଏବେ ବର୍ଷା ଦିନ, ବ୍ୟାଟେରୀ ଗାଡ଼ିର ଲଙ୍ଗଜିବିଲିଟି ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ ଆମର ଯେଉଁ ମଟର ଅଛି, ଇଏ ଆମର IP67 ମଟର ଅଛି, ଏଇଥିରେ ପାଣି ପଶିବା ଚାନ୍ସ ନାହିଁ। ଆମେ ବି ଆମ ତରଫରୁ ଆମର ସବୁ ଦର୍ଶକମାନଙ୍କୁ ମାନେ ବିଶ୍ୱାସରେ ନେବା ପାଇଁକା ଆମେ ପାଣି ଭିତରେ ବି ଗାଡ଼ି ଟେଷ୍ଟ କରିଛୁ। ଆପଣଙ୍କ ରିସେଣ୍ଟ ଭିଡ଼ିଓରେ ବି ଆମେ ଆପଣଙ୍କୁ ଭିଡ଼ିଓ ସେୟାର କରିଥିଲୁ, ଆମେ ପାଣି ଭିତରେ ଗାଡ଼ି ଚେକ୍ କରିଛୁ ଯେ ଆମର ମଟର ୱାଟରପ୍ରୁଫ୍ ବୋଲିକି। ଆପଣ ଆରାମସେ ବର୍ଷା ଦିନ ଗାଡ଼ି ୟୁଜ୍ କରିପାରିବେ, କିଛି ୱରିଡ୍ ନାହିଁ। ଇଏ IP67 ରେଟିଂ ଅଛି, ପାଣି ପଶିବାରେ ଜମାରୁ ବି ଟେନସନ୍ ନାହିଁ। ଆଉ କ'ଣ କ'ଣ ଅଧିକା ଫିଚର୍, ଯେମିତି ଦେଖନ୍ତୁ ଆପଣଙ୍କର ତ କିଲେସ୍ ଏଣ୍ଟ୍ରି ଦେଇଛି, ଆପଣ ଯଦି ବିନା ଚାବିରେ ବି ଗାଡ଼ି ଚଲାଇ ପାରିବେ। ଏଇ ପାୱାର ଅପସନ୍ଟାକୁ ବଟନ୍ଟାକୁ ଆପଣ ଡବଲ୍ ପ୍ରେସ୍ କଲେ 1-2 ଆପଣ ଗାଡ଼ି ଅନ୍ ହେଇଗଲା। ଦେନ୍ ଆପଣ ସେମ୍ ପ୍ରୋସିଜର୍ ଫଲୋ କରି ମାରିଲେ ଆପଣଙ୍କ ପାର୍କିଂ ହଟିଲା, ଚାଲିଲା ଗାଡ଼ି ଚାଲିଲା। ଦେନ୍ ଆପଣ ଏଠି ମୋଡ଼୍ ଦେଇଛି, 1-2-3 ମୋଡ଼୍ ଦେଇଛି, ଆପଣ ଯେକୌଣସି ମୋଡ଼୍ରେ ଚଲାଇ ପାରିବେ, ସିଟି ଅଛି, ଇକୋ ଅଛି, ସ୍ପୋର୍ଟ୍ସ ମୋଡ଼୍ ଅଛି। ଦେନ୍ ଏଇ ଗାଡ଼ିର ଆଉ ଗୋଟେ ଭଲ ଜିନିଷ ଦେଇଛି, ଏଥିରେ ଆଣ୍ଟି ଥେଫ୍ଟ ଆଲାର୍ମ ଅଛି। ଯଦି ଆପଣ ରିମୋଟ୍ଲି ଗାଡ଼ିକି ଲକ୍ କରୁଛନ୍ତି, ମନେକର କି ଚୋରି କରିବାକୁ ମନେକର କି ଆସିଲା, ତ ଗାଡ଼ି ଆପଣଙ୍କର ବିପ୍ ସାଉଣ୍ଡ ହେବ, ତା ସହିତ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ଦେଖନ୍ତୁ ଚକ ଆପଣ ଅଟୋମେଟିକ୍ ଜାମ୍ ହେଇଗଲା, ଯାହାଦ୍ୱାରା କ'ଣ ହେଲା କି ଚୋରି ହେବା ଚାନ୍ସ ଆପଣଙ୍କ 99% କମିଗଲା। ଆଜିକାଲି ଆପଣ ଶୁଣୁଥିବେ ପେଟ୍ରୋଲ ଗାଡ଼ି ମ୍ୟାକ୍ସିମମ୍ ଚୋରି ହେଉଛି, ତ ଆମେ କହିବୁ ଯେ 99% ଗାଡ଼ି ଚୋରି ହେବା ଚାନ୍ସ ନାହିଁ। କାରଣ ଏଇଥିପାଇଁକା ଯେତେବେଳେ ଚୋର ବି ଲାଗିବ, ଯେତେ ଦୂର ବି ବଜର ସାଉଣ୍ଡ ହେଉଛି, ଚୋର ତ ଅଟୋମେଟିକ୍ ପଳାଇବ,
जदिओ भी चाहिए से गड़े की नाक चक अटोमेटिक जाम हो जहाद्वारा कि आप गाड़ी चोरी हम चान्स ही ना। आ गोटे जिन आप जो रिमोट देखे रिमोट आर लॉन्गजेविटी के कौन रोज देखो आपको मिनिमम 100 मीटर पाखापाखी कम कर गाड़ी आपणकर पार्ट देखते मोटर हो चार्जर हो कंट्रोलर हो वर्षे वारंटी रोचे आप जहाँ भी खराब होम तरफ आप रिप्लेसमेंट पाइप गाड़ी जन नापा सहित कमी जो देखो आम शोरूम उत्कल आम भुवनेश्वर आप गूगल भी सर्च कले उत्कल मारे आम लोकेशन आपको देखेदेव जदि भी ओडार जेको जगह आप देखुं आमर प्राय जगार शोरूम अच्छी आपणकर कटक टू आरंभ कर सालेपुर आरंभ कर भद्रक टू आरंभ करके बालेश्वर जाएगा एपट साइड नयागढ़ ढेंकानाल संबलपुर राउरकेला सबुआ आम शोरूम अच्छी आपड़ आमको कंटाक्ट कले आम आपको नियरेस्ट डिलर को आड्रेस देदेव जी जी डिलरशिप ने चाहिए कमी कौन आप मिनिमम 8 गाड़ी नहीं कि डिलरशिप नहीं पारे जदि आप डिस्ट्रिक्ट वाइज डिस्ट्रीब्यूटर्स भी नाक चाहते तो आम क्राइटेरिया अच्छे 20 गाड़ी जदि आप खाली डिलरशिप ना चाहते तो 8 गाड़ी आप स्टार्ट करेंगे मिनिमम 5 लक्ष गोटे शोरूम आरंभ करेंगे आपड़ ये गाड़ी देखिए सबुठ लंग सीट ये गाड़ी आम दौ आप देखते ये सीट्र चौड़ा पाखापाखी आपणकर 2 फुट 6 इंच पाखापाखी आप सीट्र सज अच्छी इधर आराम से दी जन आराम से कंफर्टेबल बस पारे छोट छुआ भी आराम से गोटे बस पार तो मेन हूँ बड़ सीट प्राय समस्त डिमांड था बड़ सीट वाला गाड़ी दरकार आम इलेक्ट्रिक स्कूटर जोटा कि जेलियो आपको दे दी नुआ मॉडल आवा जेहतु आसी भुवनेश्वरवासी कौन अफर देते बर्तमान आम आम मॉडल 3000 अफर दौ सहित प्रथम 50 जन कस्टमर पर आम गार्ड सेट फ्री रखीचु आप गार्ड सेट फ्री पाइबे आपंकर हेलमेट गोटे फ्री पाइबे गाड़ी आम प्राइस नॉर्मल गाड़ी अलग गाड़ी अपेक्षा प्राइस देखा अलग गाड़ी आप आम आलोचना करते जो बैटरी बाइक रेट दे अलग मॉडल भल मॉडल तो अधिका प्राइस कि गाड़ी को कहीं प्रिफर करेंगे लोक मैंने गाड़ी आम एक्चुअली आनीचु मध्यवित्त परिवार मानक आजिकल तो बहुत बड़ बड़ कंपनी मैंने आसीगले तो मार्केट बहुत कंपिटिशन होगा तो आम मिडिल क्लास फैमिली को देखिए आम ये गाड़ी लॉन्च करूँ आप कम दाम में केमी अधिक माइलेज पाई सी गोटे जिनस आ गोटे जिनस आर स्पेयर पार्ट्स बहुत कम पैसा जमीक आजिकल बड़ बड़ ब्रांड तर मन कर गोटे डिस्प्ले खराब हो जाऊँगी से डिस्प्ले दामटा 12-13 हजार टाँग जदि आप आम गाड़ी डिस्प्ले लगोचार तार 10% कम 1200 टाँग आपको आसो डिस्प्लेटा 1200 कौटी 12000 कौटी से हाँ आपड़ से मोटर आप खराब हो गए मोटर दाम 30 हजार टाँग आम मोटर दाम 8-9 हजार टाँग आ गए बड़ इश्यू हूँ जिते बड़ बड़ ब्रांड अच्छा आम इंडिया दीटा कंपनी अच्छा बैटेरी दाम हो 90 हजार टाँग तो आम बैटेरी दाम हो 30 हजार टाँग लिथियम तो बहुत ही डिफरेन्स अच्छी आपणकर मानने मिडिल क्लास फैमिली को देखिए आम गाड़ी डिजाइन करूँ कम दाम आपमी प्रीमियम क्वालिटी गाड़ी पाइपर जे एवं गली कंदी में इ वेहिकल शोरूम आम देखापी मिलूँ जैसे इ वेहिकल किणवाई कौन चिंता करवा दरकार कौन भाभी चिंती कि देखो आजिकल गली कंदी में शोरूम है यहाँ भी आम भी आग्री करूँ तो जितेबाला आप गाड़ी कि चिंता करूँ प्रथम आप देखूँ से शोरूम के दिन जाए मानते कंपनी शोरूम रोचे आप एरिया एक्चुअली आम लाइन रे मेन हूँ कौन कि सब कस्टमर चाहती मो पाख जगार गाड़ी किणवि मैं आजिकल कौन सब जगार शोरूम होगा समस्त चाहते पाख जगार गाड़ी किणवि जमीक मो शोरूम 2 वर्ष होगा आमर यही जगह तो मोर ये 4 दुकान छाड़ 4 शोरूम सब छाड़ी आउ गए शोरूम थिला अलग ब्रांड्र वर्षे पर देखला रिसेंट से शोरूम भी बंद हो मेन प्रॉब्लम कौन हो कस्टमर तो गाड़ी किंदौंट जदि से शोरूम पड़ोस बंद हो जाए सर्विसटा इश्यू हो जाए कारण ये गाड़ी जदि आप स्पेयर पार्ट्स न पाइबे ये गाड़ी आप खेलना सहित सामान जिते आप गाड़ी कि चिंता करूँ आप गाड़ी बिल क्वालिटी देखूँ कौ कंपानी गाड़ी किणुं आ शोरूम रोचे या रोना केत दिन से लास्टिंग करेंगे से कंपानी से ही रोचे मेन जिनस आपत टाँग इनभेस्ट कर तो आटलिस्ट चिंता करूँ गूगल भी रेटिंग देखु से शोरूम रेटिंग के ये सब जिनस ध्यान दे कि आप गाड़ी किणत आम बारंबार आपको पचारू निहां को नहीं भय था बोली सब चर्चा हुआ निकट अतर आपखे जी देखा गोटे सामान दृश्य मतलब देखा मिलता नहीं कौन आज्ञा देखो मेन हूँ लिथियम आयन कंपनी आम इंडिया बहुत सारा कंपनी अच्छा पाखापाखि 500 कंपनी है मेन हूँ जो ता भर जो लिथियम सेल सब लगुच्छे से सेल सब बाहर इंपोर्ट हुए
ଯେମିତିକି ଇମ୍ପୋର୍ଟର କମ୍ପାନୀ ହେଉଛି ଚାଇନା, ଗୋଟେ ଚାଇନାରୁ ଇମ୍ପୋର୍ଟ ହୁଏ, ଆଉ ଗୋଟେ ତାଇୱାନରୁ ଇମ୍ପୋର୍ଟ ହୁଏ। ଆମେ ଯେଉଁ ବ୍ରାଣ୍ଡର ବ୍ୟାଟେରୀ ୟୁଜ୍ କରୁଛୁ ସିଏ ଟ୍ରନ୍ଟେକ୍ କମ୍ପାନୀ, ତ ଆମ ଯେତିକି ସେଲ୍ ସବୁ ଲାଗୁଛି ସବୁ ତାଇୱାନରୁ ଇମ୍ପୋର୍ଟ ହେଉଛି। ଆମର ସେଲ୍ର ରେଟ୍ ଟିକେ ଅଧିକ ନର୍ମାଲ୍ କମ୍ପାନୀ ଠାରୁ, ଆମର ବ୍ୟାଟେରୀ 3000 ଟଙ୍କା ଅଧିକ କିଣିବା ଆମକୁ, ତ 3000 ଟଙ୍କା ଏଠି ମ୍ୟାଟର ନାହିଁ। ଆମକୁ ମେନ୍ ସେଫ୍ ଦରକାର, ଆମର କଷ୍ଟମର ସେଫ୍ଟି, ସେଇଟା ଆମ ପାଇଁ ଫାଷ୍ଟ ପ୍ରାୟୋରିଟି। ତ ଆମ ବ୍ୟାଟେରୀ ଆମେ ତ କହିବୁ ଆମର ସେଲ୍ କ୍ୱାଲିଟି ଭଲ, ଆମେ ଏ ଗ୍ରେଡ଼୍ର ସେଲ୍ ୟୁଜ୍ କରୁଛୁ, ଯାହାଦ୍ୱାରା କି ନିଆଁ ଲାଗିବା ଚାନ୍ସ ହିଁ ଆମର ନାହିଁ। ଏବେ ଲିଥିୟମ୍ ଆୟନ୍, ଦେଖନ୍ତୁ ଆପଣ ଲିଥିୟମ୍ ଆୟନ୍ କଥା କହୁଛନ୍ତି, ଲିଥିୟମ୍ ଆୟନ୍ ଆଜିକାଲି ଟାଟା କମ୍ପାନୀ ହେଉ, ଆଜିକାଲି ବଡ଼ ବଡ଼ କମ୍ପାନୀମାନଙ୍କ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ ହେଉଛି। ମେନ୍ ହେଉଛି କେଉଁ ଭଳିଆ ସେଲ୍ ୟୁଜ୍ ହେବା ଦରକାର। ଆପଣ ଯଦି ଭଲ ସେଲ୍ ୟୁଜ୍ କରୁଛନ୍ତି ତ ଆପଣଙ୍କର କିଛି ବି ଟେନସନ୍ ନେବାର ନାହିଁ। ଦ୍ୱିତୀୟ କଥା ହେଉଛି ଲିଡ଼୍ ଏସିଡ଼। ଲିଡ଼୍ ଏସିଡ଼୍ ହେଉଛି ଆମର 100 ବର୍ଷ ପୁରୁଣା ଟେକ୍ନୋଲୋଜି, ଆପଣ କେବେ ବି ଶୁଣିନଥିବେ ଯେ ଲିଡ଼୍ ଏସିଡ଼୍ କେବେ ନିଆଁ ଲାଗିଛି। ତ ଯଦି ଆପଣ ଲିଡ଼୍ ଏସିଡ଼୍ ନେଇପାରିବେ କିମ୍ବା ଲିଥିୟମ୍ ଆୟନ୍ ବି ଆପଣ ନେଇପାରିବେ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ସ୍କୁଟି ଯାହାକି ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ ପେଟ୍ରୋଲର ସ୍କୁଟି, କିନ୍ତୁ ପାଖକୁ ଯଦି ଆସି ଦେଖିବେ ତାକୁ ଭଲ ଭାବେ ଦେଖିବେ, ଏହା ହେଉଛି ଇ ଭେହିକିଲ୍ ଏବଂ ଯାହାର ମାଇଲେଜ୍ ରହୁଛି 120 କିଲୋମିଟର, ଥରେ ଚାର୍ଜ ବସାଇଲେ ତାହା ବ୍ୟବହାର କରିପାରିବେ। ଏବଂ ଗାଡ଼ିର ପ୍ରାଇସ୍ ରହୁଛି 72,000 ରୁ 96,000 ଟଙ୍କା, ତାହା ପୁଣି ବ୍ୟାଟେରୀ ଉପରେ ଭ୍ୟାରି କରୁଛି କେଉଁ ବ୍ୟାଟେରୀ ଆପଣ ବ୍ୟବହାର କରୁଛନ୍ତି। ବଡ଼ ଡିକି ମଧ୍ୟ ରହିଛି ଯେଉଁଠି ଆପଣ ଜିନିଷ ନେଇକି ଯାଇପାରିବେ, ଏବଂ ଯାହାକି ଏକ ପେଟ୍ରୋଲ ଗାଡ଼ିଠାରୁ କୌଣସି ଗୁଣରେ କମ୍ ନାହିଁ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ସିଧାସଳଖ ଯୋଗାଯୋଗ କରିପାରିବେ, ନମ୍ବର ଦିଆଯାଉଛି, ଏବଂ ତାଙ୍କ ସହିତ ଯେଉଁମାନେ ଡିଲରସିପ୍ ନେବା ପାଇଁ ମଧ୍ୟ ଚାହୁଁଛନ୍ତି ସେମାନେ ମଧ୍ୟ ଯୋଗାଯୋଗ କରି ବ୍ୟବସାୟ ଆରମ୍ଭ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ଦିବ୍ୟଙ୍କ ସହ ଶରଦରଞ୍ଜନ, ଓଡ଼ିଶା ଭାସ୍କର।